ନମସ୍କାର ଦର୍ଶକ ବନ୍ଧୁ, ପୁଣି ଥରେ ଓଡ଼ିଆ ରହସ୍ୟବାଣୀ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ଆକାଶରୁ ଆପଣ ପାଣି ବର୍ଷୁଥିବାର ଦେଖିଥିବେ ଓ କେବେ କେବେ କୁଆପଥର ବି ବର୍ଷୁଥିବାର ଦେଖିଥିବେ। ହେଲେ ଆପଣ କେବେ ଆକାଶରୁ ମାଛ ବର୍ଷା ହେବାର ଦେଖିଛନ୍ତି କି? ଶୁଣିବାକୁ ଏହା ଆଶ୍ଚର୍ଯ୍ୟ ଲାଗିଲେ ବି ସମ୍ପୂର୍ଣ୍ଣ ଭାବରେ ସତ। ଆଜି ଆମେ ଆପଣଙ୍କୁ ଏକ ଏମିତି ଦେଶ ସହିତ ପରିଚୟ କରାଇବୁ ଯେଉଁଠାରେ ବର୍ଷେ କିମ୍ବା 2 ବର୍ଷ ଧରି ନୁହେଁ, ବର୍ଷ ବର୍ଷ ଧରି ମାଛ ବର୍ଷା ହେଉଥିବାର ଦେଖାଯାଏ। କେବେ କେବେ ବର୍ଷରେ ଥରେ କିମ୍ବା 2ଥର ଏମିତି ହୋଇଥାଏ। ମେକ୍ସିକୋ ଦେଶ ନିକଟରେ ହଣ୍ଡୁରାସ୍ ନାମକ ଏକ ଛୋଟ ଦେଶ, ଯେଉଁଠାରେ 100 ବର୍ଷ ଧରି ମାଛ ବର୍ଷା ହେଉଛି। ଆଟଲାଣ୍ଟିକ୍ ମହାସାଗର କୂଳରେ ଅବସ୍ଥିତ ହଣ୍ଡୁରାସ୍ ଦେଶରେ କିଛି ଲୋକ ଏହାକୁ ସାଧାରଣ ଘଟଣା ବୋଲି କହିଥାନ୍ତି। ହେଲେ ଏମିତି କିଛି ଲୋକ ଅଛନ୍ତି ଏହାର କାରଣ ପଛରେ ଈଶ୍ୱରଙ୍କର ହାତ ଅଛି ବୋଲି ଭାବନ୍ତି। 18 ଶତାବ୍ଦୀରେ ଏଠାରେ ଦୟନୀୟ ଆର୍ଥିକ ସ୍ଥିତି ଯୋଗୁଁ ଅନେକ ଲୋକ ଭୋକ ବିକଳରେ ପ୍ରାଣ ହରାଇଥିଲେ ଏବଂ ସେହି ସମୟରେ ସେଠାକୁ ଜଣେ ମହାତ୍ମା ଲୋକ ଆସିଥିଲେ ଏବଂ ସେ ଦୁଃଖରୁ ଲୋକମାନଙ୍କୁ ଉଦ୍ଧାର କରିବା ପାଇଁ ଈଶ୍ୱରଙ୍କ ପାଖରେ ଲଗାତାର 3 ଦିନ ପ୍ରାର୍ଥନା କରିଥିଲେ ଏବଂ ସେହି ପ୍ରାର୍ଥନା ମଝିରେ ହଣ୍ଡୁରାସରେ ମାଛ ବର୍ଷା ହେବାରେ ଲାଗିଲା। ସେବେଠୁ ହିଁ ଏ ପର୍ଯ୍ୟନ୍ତ ହୋଇ ଆସୁଅଛି। ଏବେ ସେଠାରେ ବାସ କରୁଥିବା ଲୋକମାନଙ୍କର କୌଣସି ଅସୁବିଧା ହେଉନାହିଁ। କୁହାଯାଏ ମାଛ ବର୍ଷା ହେବା ପୂର୍ବରୁ ସେଠାରେ ମୂଷଳଧାରରେ ପ୍ରଥମେ ବର୍ଷା ହୋଇଥାଏ ଏବଂ ଏତେ ଜୋରରେ ବିଜୁଳି ଘଡ଼ଘଡ଼ି ମାରେ ଯେ କେହି ଲୋକ ଘରୁ ବାହାରିବାକୁ ସାହସ କରନ୍ତି ନାହିଁ ଏବଂ ବର୍ଷା ଛାଡ଼ିଯିବା ପରେ ଲୋକମାନେ ବାଲ୍ଟି ଧରି ଘରୁ ବାହାରକୁ ବାହାରନ୍ତି ଓ ରାସ୍ତାରେ ପଡ଼ିଥିବା ହଜାର ହଜାର ସଂଖ୍ୟାରେ ମାଛକୁ ଉଠାଇ ନିଅନ୍ତି। ତେବେ ସେମାନଙ୍କର ଏହା ଅଭ୍ୟାସରେ ପରିଣତ ହୋଇଯାଇଛି। ତେବେ ସମସ୍ୟା ହେଉଛି ପ୍ରତ୍ୟେକ ବର୍ଷ ମନସୁନ୍ ସମୟରେ ହେଉଥିବା ମାଛ ବର୍ଷା ସେମାନଙ୍କର ମୁଖ୍ୟ ସମସ୍ୟା। ହେଲେ ପ୍ରକୃତି ଆଗରେ କିଏ ବା କ'ଣ କରିପାରିବ?